ଆଜି ମନ୍ଦିରକୁ ଯାଇନି, ମୋର ଇନ୍ତିଆ ଅବସ୍ଥା ବୋଲି ମୁଁ ଜମା ଜାଣିନଥିଲି। ପୂର୍ବ ଭିଡିଓରେ ତ ମୁଁ କହିଥିଲି ଆଜି ମକର ସଂକ୍ରାନ୍ତିରେ ଆମେ କୋଉଠିକି ଯାଇଥିଲୁ। ଏଇଟା ହଉଛି ଆମ ଜଗତସିଂହପୁର ଆକୁଳି ବାବା ମଠ। ମୋ ଦାଦା ଖୁଡି ସାଙ୍ଗରେ ମୋ ନଣନ୍ଦକୁ ଭଉଣୀ ସମସ୍ତେ ଆମେ ସାଙ୍ଗ ହେଇକି ଯାଇଥିଲୁ। ଆମ ଘରଠୁ ବହୁତ କମ ଦୂର ହେଇକିନି ବି ମୁଁ ଏଇଠି ଜମା ଆସିନଥିଲି। ଆଜି ପ୍ରଥମ ଥର ନାକି ବାବାଙ୍କୁ ଦର୍ଶନ କରିବା ନାଗି ଯାଇଛି। ଏଇଠି ବାବାଙ୍କୁ ସମାଧି ଦିଆଯାଇଥିଲା। ସିଏ ଯେତେବେଳେ ଜୀବିତ ଥିଲେ, ସବୁ ଲୋକମାନେ କହୁଥିଲେ ସିଏ ହଉଛନ୍ତି କୁଆଡେ ସ୍ୱୟଂ ଶିବଙ୍କର ଅବତାର। ଅଲଗା ଡିଷ୍ଟ୍ରିକ୍ଟ କଥା କହିପାରିବିନି, କିନ୍ତୁ ଆମ ଜଗତସିଂହପୁର ଲୋକମାନେ ହିଁ ଜାଣିଥିବେ ଆକୁଳି ବାବାଙ୍କ ବିଷୟରେ। ଭକ୍ତ ମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହବା ନାଗି ଭକ୍ତ ମାନେ ବାବାଙ୍କୁ ଗଞ୍ଜେଇ ଯାଉଛି। ମଠରେ ଆକୁଳି ବାବାଙ୍କ ଶିଷ୍ୟକୁ ଆମେ ପାଇଲୁ। ଶୁଣିଲୁ ସିଏ କୁଆଡେ ଫସଲ କିଆରିରେ ଯାଇଛି। ତାକୁ ମୁଣ୍ଡିଆ ମାରିକିନି ଆମେ ସବୁ ଫସଲ କିଆରି ଦେଖିବାକୁ ଲାଗିଲୁ। ଫସଲ କିଆରିକୁ ଯିବା ନାକି ବାଉଁଶ ଚାରୁ ହିଁ ହେଇଥିଲା। ବାଉଁଶ ଚାରୁରେ ଏତେ ବଡ ବଡ କଣା ଥିଲା ଯେ ସେଥିରେ ଗୁଡ ପଶିକିନି ମୋର ମୁଡି ହେଇଗଲା। ମୁଇଁ ରାଗରେ ହେଇ ବାଉଁଶ ଚାରକୁ ଦି ଚାରି ଥାପଡ ଦେଇକିନି ଆଇଲି। ମୋ ଭଉଣୀ କହୁଛି, "ଆଜି ମୁଇଁ ଥିଲି ବୋଲି ତୋ ଜୀବନ ବଞ୍ଚିଲା, ନହେଲେ ତ ତୁ ମରି ଯାଇଥାନ୍ତୁ।" ରାଗରେ ମୋ ଭଉଣୀ ଗାଲରେ ମୁଁ ଗୋଟେ ଥାପଡରେ ବସେଇଦେଲି। ଆପଣ ମାନେ ଛୋଟ ଥିଲା ବେଳେ ଖାଲି ଏମିତି ଭାଇ ଭଉଣୀ ମାଡ଼ ଲାଗିତି ନା ବଡ ହେଲା ପରେ ବି ଭାଇ ଭଉଣୀ ମାଡ଼ ହେଇତି, କମେଣ୍ଟ ରେ କହିବେ। ଏଇଠୁ ମୋ ନଣନ୍ଦକୁ ଛାଡିବା ନାକି ଆମେ ତାଙ୍କ ଘରକୁ ଯାଇଥିଲୁ। ଆଇକିନି 1:30 ବାଜିଲାଣି। ସକାଳୁ ଆମେ ତୁଣ୍ଡରେ ପାଣି ଟିକେ ଦେଇନଥିଲୁ। ମୋ ନଣନ୍ଦକୁ ଆଉ ଭାଣିଜି ଯାହା ତ ଚର୍ଚ୍ଚା କଲେ କଲେ, ନିଜେ ନିଜେ ହାତରେ ଆଣିକିନି ଖାଇ ପକେଇଲି। ଦୋକାନକୁ ଆଇକିନି ଦେଖିଲା ବେଳକୁ ଦୋକାନରେ କେହି ଗୋଟେ ନାହିଁ। ମତେ ଦୋକାନରେ ବସେଇ ଦେଇନି ଇଏ ଚାଲେ ସଉଦା ଆଣିବା ନାଗି। ଆଜି ସକାଳୁ ବି ବେଶୀ ଲୋକ ଖାଇବାକୁ ଆସିନାହାନ୍ତି। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଲୋକମାନେ ଅରୁଆ ଖାଇବା ନାକି ୱେଟ୍ କରିଥିବେ। ଆଉ ବରା ଆଳୁଦମକୁ କିଏ ପଚାରେ? ଖରା ଦିନ ନାକି ରାସ୍ତାଠୁ ପୁରା ଖାଁ ଖାଁ ଲାଗୁଛି। ଆଉ କୁକୁର ବି ଗୋଟିଏ ଦେଖା ଯାଉନାହାନ୍ତି। ଘରକୁ ଗଲା ବେଳକୁ ମୋ ଭଉଣୀ ସବୁ ରୋଷେଇ ବାସ ସାରି ଦେଇଥିଲା। ଖାଇ ପିଇନି ଇଏ ଆମର ମୋ ଭଉଣୀକୁ ତା ଶାଶୁ ଘରକୁ ଛାଡିବା ନାଗି ଗଲେ। ମୋ ଭଉଣୀ 3 ଦିନ ହେଲା ନା ହେଲାନି, ମତେ ଜମା ଜଣା ପଡୁନଥିଲା। ଆଉ ହଁ, ଭିଡିଓଟାକୁ ଲାଇକ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।